ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ୍ ପୁରା ବଲିଉଡ୍କୁ ଦୋହଲାଇ ଦେଇଛି। ଏବେ ସୋସିଆଲ ମିଡିଆରେ ନେପୋଟିଜିମ୍ ସବୁ ଚର୍ଚ୍ଚାର ମୁଦ୍ଦା ବନିଛି। ସୁଶାନ୍ତଙ୍କ ଫ୍ୟାନ୍ଙ୍କ ସହ ସୋସିଆଲ ମିଡିଆରେ ୟୁଜର୍ସ ବହୁ କଳାକାର ଓ ଷ୍ଟାର କିଡ୍ସଙ୍କୁ ମଧ୍ୟ କଟୁ କଥା ଶୁଣାଉଛନ୍ତି। ଏମାନଙ୍କ ମଧ୍ୟରେ ସୋନାକ୍ଷୀ ସିହ୍ନା ମଧ୍ୟ ଅଛନ୍ତି। ଏଥିପାଇଁ ସୋନାକ୍ଷୀ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସୋନାକ୍ଷୀ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି, ସେ ଟ୍ୱିଟରକୁ ଅଲବିଦା କହିଛନ୍ତି। ସେ ନେଗେଟିଭିଟି ଠାରୁ ଦୂରେଇ ରହିବାକୁ ଏପରି କରିଛନ୍ତି। ଇନଷ୍ଟାଗ୍ରାମରେ ଶେଷ ଟ୍ୱିଟର ପୋଷ୍ଟର ସ୍କ୍ରିନସଟ୍ ସେୟାର କରି ସେ ଟ୍ୱିଟରରୁ ଦୂରକୁ ଗଲେ ବୋଲି କହିଛନ୍ତି। ନିଜ ଇନଷ୍ଟା ଷ୍ଟୋରିରେ ମଧ୍ୟ ସେୟାର କରିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟର କ୍ୟାପସନରେ ସୋନାକ୍ଷୀ ଲେଖିଛନ୍ତି, "आग लगे बस्ती में, मैं अपनी मस्ती में।" ସୋନାକ୍ଷୀଙ୍କ ଟ୍ୱିଟର 15.9 ମିଲିୟନ ଫଲୋଅର୍ସ ଥିଲେ। ପୋଷ୍ଟ ହୋଇଥିବା ପୋଷ୍ଟରରେ ଲେଖିଛନ୍ତି, "ନିଜ ମାନସିକ ସ୍ୱାସ୍ଥ୍ୟ ବଞ୍ଚାଇବା ଦିଗରେ ମୋର ପ୍ରଥମ ଚେଷ୍ଟା। ନିଜକୁ ସେସବୁରୁ ଦୂରେଇ ରଖିବାକୁ ଚାହୁଁଛି। ଏଣୁ ମୁଁ ମୋ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରୁଛି। Bye bye, peace out." ଖାଲି ଏତିକି ନୁହେଁ, ସୋନାକ୍ଷୀ ଖାଲି ଟ୍ୱିଟର ଆକାଉଣ୍ଟ ଡିଲିଟ୍ କରିନାହାନ୍ତି, ତା ସହ ଇନଷ୍ଟାଗ୍ରାମ କମେଣ୍ଟ ସେକ୍ସନ ବି ବନ୍ଦ କରିଦେଇଛନ୍ତି। ତେବେ ଟ୍ରୋଲିଂର ପରିଶାନ ହୋଇ ଟ୍ୱିଟରକୁ ବାଏ ବାଏ କରିଲେ ସୋନାକ୍ଷୀ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।